ଅକ୍ଟୋବର 20 ତାରିଖରେ ପଠାଇଥିଲେ ଦିଲ୍ଲୀ ସରକାରଙ୍କୁ ତାଙ୍କ ଇସ୍ତଫାପତ୍ର, ଇମିଡିଏଟ୍ ଆକ୍ସେପ୍ଟ ହେଇଗଲା ଏବଂ ଏ ବିଆର୍ଏସ୍ ଆପ୍ରୁଭ୍ କରିଛନ୍ତି, ଆଲାଉ କରିଛନ୍ତି ପାଣ୍ଡିଆନଙ୍କୁ ବିଜେଡ଼ି ଦଳରେ ଗୋଟେ ବଡ଼ ପୋଷ୍ଟ ରଖାଯିବ, ସେକେଣ୍ଡ ମ୍ୟାନ୍ ହେବେ ପାଣ୍ଡିଆନ। ବିଜେପି ଯେଉଁ ଡିମାଣ୍ଡ କଲା ପାଣ୍ଡିଆନ ତୁମେ ଇସ୍ତଫା ଦେଇଦେଇକି ଆସ, ଡାଇରେକ୍ଟ ପଲିଟିକ୍ସକୁ ଆସ, କାମ କର, ତାଙ୍କ ଚିତ୍କାରକୁ ତାଙ୍କ ଡିମାଣ୍ଡକୁ ଏମାନେ ଆକ୍ସେପ୍ଟ କଲେ ବିଜେଡ଼ି ଦଳ। ସେଇ ଭଲେଣ୍ଟିୟର ରିଟାୟାରମେଣ୍ଟ ଦେଇଛନ୍ତି। ଯାହା ଖବର ମିଳୁଛି ଆଜି ଭୁବନେଶ୍ୱରରୁ ପାଣ୍ଡିଆନଙ୍କୁ ଗୋଟେ ବିଜେଡ଼ିର ଗୋଟେ ବଡ଼ ପୋଷ୍ଟ ରଖାଯିବ, ନାଇଁ ଏଗୁଡ଼ା ଠିକ ହେଇନି। ମୋ ମତରେ ପଲିଟିକାଲକୁ ପଲିଟିକାଲକୁ ବ୍ୟାକ୍ କରିବା ଉଚିତ। ସଡନ୍ ଆଣିକରି ଜଣେ ଆଡଭୋକେଟ୍ ଅଫିସରଙ୍କୁ 5T ନାଁରେ ଦୁନିଆ ପ୍ରକାର ପବ୍ଲିସିଟି କରି ତାଙ୍କୁ ତାଙ୍କ ଇସ୍ତଫା ଭଲେଣ୍ଟିୟର ଇସ୍ତଫା ଗ୍ରହଣ କରି ତାଙ୍କୁ ପଲିଟିକାଲି ଗୋଟେ ବଡ଼ ପୋଷ୍ଟରେ ରଖି ଇଲେକ୍ସନ୍ ବୈତରଣୀ ପାରି ହେବେ। ତେଣୁକରି ପାଣ୍ଡିଆନ ନମ୍ବର ୱାନ୍, ସେ ଭଲେଣ୍ଟିୟର ଇସ୍ତଫା ଦେଇଛନ୍ତି, ଆକ୍ସେପ୍ଟ କରିଦେଲେଣି। ବିଜେଡ଼ି ତାକୁ ଗୋଟେ ବଡ଼ ପୋଷ୍ଟରେ ରଖି ଇଲେକ୍ସନ୍ ବୈତରଣୀ ପାରି ହେବ। ମେ ଫେୟାର୍ରେ ଫାଇନାଲ୍ ସରି 20 ତାରିଖ ଇସ୍ତଫା ଦେଲେ ଭଲେଣ୍ଟିୟର ଇସ୍ତଫା, ଆଜି ଆକ୍ସେପ୍ଟ ହେଇଗଲା।